ଦେଖିଲ କି ଜଣେ ସ୍ତ୍ରୀର 7 ଜଣ ସ୍ୱାମୀ ଥିଲେ। ଅଳ୍ପ ସମୟରେ ମାରୁ ವಾಕ್ಯ ವೇಕಿನ ವಸ್ತು ಸಂತ ಆತು ಎಸ್ಕನಂದರಿ ಅಭಗಂದರಿ ನಾನು ನೇಜು ಮೀ ಸಹಿತ ಗಿದ್ದಕ್ಕಿಂತ ಸುಜೋಗ ಪಾಂಡಮಾಯಿ ধন্যবাদ। এই সময় মারো বাক্য হলি না তাহানে মার্ক লিখিত সুসমাচার 12 অধ্যায় 20 ରୁ 25 পদ পর্যন্ত 12 অধ্যায় 20 ରୁ 25 যাই যদি কিଏ পাইছ ମୋର ସାହାଯ୍ୟ ନିମନ୍ତେ ଦେଖନ୍ତୁ 7 ଭାଇ ଥିଲେ। ପ୍ରଥମଟି ଗୋଟେ ସ୍ତ୍ରୀକୁ ବିବାହ କଲା ଓ ନିଃସନ୍ତାନ ହୋଇ ମଲା। ପରେ ଦ୍ୱିତୀୟଟି ମଧ୍ୟ ତାଙ୍କୁ ଗ୍ରହଣ କରି ନିଃସନ୍ତାନ ହୋଇ ମଲା। ତୃତୀୟଟି ମଧ୍ୟ ସେଇ ପ୍ରକାର କଲା। ଆଉ 7 ଜଣ ଯାକ ନିଃସନ୍ତାନ ହୋଇ ମଲେ। ହଁ ସେ ସ୍ତ୍ରୀ ମଧ୍ୟ ମରିଗଲା। ପୁନରୁତ୍ଥାନ ସମୟରେ ଯେତେବେଳେ ସେମାନେ ଉଠିବେ ହଁ କାହାର ସ୍ତ୍ରୀ ହେବ 7 ଜଣ ଯାକ ତ ବିବାହ କରିଥିଲେ। ଯୀଶୁ ସେମାନଙ୍କୁ କହିଲେ ଧର୍ମଶାସ୍ତ୍ର ନୁହେଁ ମୃତମାନଙ୍କ ମଧ୍ୟରୁ ହେଲାଉତାରେ କରନ୍ତି ନାହିଁ ହୁଅନ୍ତି ନାହିଁ କିନ୍ତୁ ସ୍ୱର୍ଗସ୍ଥ ଦୂତମାନଙ୍କ ପରି ରୁହନ୍ତି। ହାଲେଲୁୟା ମାରିଦମା ହରଣ ମୁକ୍ତି ନା ପ୍ରିୟ ଭାଇ ଭଉଣୀ ମାନେ ଜଣେ ଭାଇ କିମ୍ବା ଜଣେ ମାନେ ଜଣେ ଲୋକ ଜଣେ ବ୍ୟକ୍ତି ଗୋଟେ ସ୍ତ୍ରୀକୁ ବିବାହ କରିଥିଲା। କେତେଟା ସ୍ତ୍ରୀକୁ? ଗୋଟିଏ ସ୍ତ୍ରୀକୁ ବିବାହ କରିଥିଲା। ସେମାନଙ୍କ ମଧ୍ୟରେ 7 ଜଣ ଭାଇ ଥିଲେ। ଏଚେ ତାଜି ଗୋଟା ମାଚେରିଆରି ଓଡି ଗାଣ୍ଡି ମାଚେରିଆ ତାଜି ଓଡି ଗାଣ୍ଡି ତାଜି ଓଡି ଗାଣ୍ଡି ଭିତରେ ଗାମେ ନାଞ୍ଜି ରଣ୍ଡି ମାନେ ରଣ୍ଡାର ଖୁଆଲୁନିଆ ବିବାଦ ଛି। ଯେତେବେଳେ ବିବାଦ ଚେଞ୍ଜି ଏଆଞ୍ଜି ହୁଏ ତ ମା ଲେଖାଲେ କେତେ ଅଣ୍ଡୁ କୁଆଲରେ ବସାତେନ୍ କେତେ ଡାଞ୍ଜୁ ବସାତେନ୍ କେତେ ବାର ବସାତେନ୍ ଏଠି ଲେଖାଲେ ତାନୁ ବଦା ମିଡା ଏଠେ ଓଡ଼ିଆରେ କହିବି ମା ବୁଝି ପାରୁନାହିଁ। ସେ ନିଃସନ୍ତାନ ହେଇ ମରିଗଲା। ପ୍ରଥମ ଜଣକ ନିଃସନ୍ତାନ ହୋଇଛନ୍ତି ମୋର ପୁଞ୍ଜି ନା ଯାହାର କି ପିଲା ଥିଲା ନାହିଁ ଆଜି ମଧ୍ୟ ମରି ଯାଇଛନ୍ତି। କେତେକ ପରିବାରରେ ପିଲା ଥିଲା ବିବାହ ହେଲା ପରେ ପିଲା ଥିଲା ନାହିଁ କି ମଧ୍ୟ ମରି ଯାଇଛନ୍ତି। ହେଲେ ପ୍ରଥମ ଜଣକ 7 ଜଣ ଭାଇ ଭିତରେ ବଡ଼ ଭାଇ ଗୋଟେ ସ୍ତ୍ରୀକୁ ବିବାହ କରିଥିଲା। ସେ ନିଃସନ୍ତାନ ହୋଇ ମରିଗଲା। ମରିଗଲା ପରେ ସେ ସ୍ତ୍ରୀ ଅଛି। ସେ ସ୍ତ୍ରୀକୁ ଆଉ ଜଣେ କିଏ ବିବାହ କଲା? ସାନ ଭାଇ ହୁଇ ଗାତାଟି ତା ହେଜୁ। ହାଲେଲୁୟା ଯେତେବେଳେ ତାର ସାନ ଭାଇ ମଧ୍ୟ ତାକୁ ବିବାହ କଲା ସେ ମଧ୍ୟ ନିଃସନ୍ତାନ ହେଇ ସେ ମଧ୍ୟ ପିଲା ଥିଲା ନାହିଁ ମରିଗଲା। ତାପରେ ତୃତୀୟ ଜଣ ବିବାହ କଲା ସେ ମଧ୍ୟ ସେଇ ପ୍ରକାର ହେଇକି ମରିଗଲା। 7 ଜଣ ଯାକ ସେ ସ୍ତ୍ରୀକୁ କଣ କଲେ? ବିବାହ କରିଥିଲେ। ସମସ୍ତେ ନିଃସନ୍ତାନ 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 ହେଇ ମରି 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 ଗଲେ। ଏଟା କି ପ୍ରକାର ମାନେ ସ୍ତ୍ରୀ? କୋଉ ପ୍ରକାର ସ୍ତ୍ରୀ ହେଇଥିବ ଏଇଟା? ରାକେଶ କିନା ପୁଞ୍ଜିଛେ ଓଡି ଗାଣ୍ଡି କୁଇ ଭାବେ ଠିକ ନା ହିଦର ପୁଞ୍ଜିଛେ ନା ପାଙ୍ଗରି ପୁଞ୍ଜିଛେ ଓଡି ଗାଣ୍ଡି କୁଇ ଭାବେ କିଛି ପରେ ଶେଷରେ ତାନୁ ମଧ୍ୟ ଏମ୍ବେ ହାତେ ଏଇଆ ମଧ୍ୟ ତାପରେ ଏମାନେ ପଚାରୁଛନ୍ତି ପୁନରୁତ୍ଥାନ ସମୟରେ ସେ ସ୍ତ୍ରୀ କାହାର ହେବ?
কাহার হেব প্রিয় ভাই ভଉণী মানে পুনরুত্থান সময়ে যেতবেলে সেমানে উঠিবে সেতবেলে সেମାନଙ୍କ ମଧ୍ୟରୁ সে কাহার স্ত্রী হেব 7 জন তো তাকে বিবাহ করিଥିଲେ প্রিয় ভাই ভଉଣୀ মানে 7 জন যাକ ତାକୁ ବିବାହ କରିଥିଲେ ଯୀଶୁ ସେମାନଙ୍କୁ କହିଲେ ଧର୍ମଶାସ୍ତ୍ର ପୁଣି ଈଶ୍ୱରଙ୍କର ଶକ୍ତି ମଧ୍ୟ ନ ଜାଣିବା କି ତୁମ୍ଭମାନଙ୍କର ଭ୍ରାନ୍ତିର କାରଣ ନୁହେଁ ଯେଣୁ ମୃତ୍ୟୁମାନଙ୍କ ମଧ୍ୟରୁ ପୁନରୁତ୍ଥାନ ହେଲା ଉତ୍ତାରେ ଲୋକେ ବିବାହ କରନ୍ତି ନାହିଁ କଣ କରନ୍ତି ନାହିଁ ମଲା ପରେ ଆଉ ବିବାହ କରିପାରିବେ ନାହିଁ ମଲା ପରେ ବିବାହ କରିପାରିବେ ନାହିଁ ପ୍ରିୟ ପ୍ରଭୁଙ୍କ ଲୋକମାନେ ଏହି ବିଷୟରେ ଶିଷ୍ୟମାନେ ଯୀଶୁଙ୍କୁ ପଚାରୁଛନ୍ତି ଫାରୁସୀ ମାନେ ପ୍ରିୟ ପ୍ରଭୁଙ୍କ ଲୋକମାନେ ଯେତେବେଳେ ପଚାରୁଛନ୍ତି ତୁମେ ମାନେ କଣ ଧର୍ମଶାସ୍ତ୍ରର ବିଷୟ କଣ ଜାଣିନାହ ବୁଝିନାହ ନ ଜାଣିକି ତୁମେ ଭ୍ରାନ୍ତ ହେଉଛ ଏଇଟା ଲେଖା ଯାଇଛି କାରଣ ଲୋକେ ଜଗତରେ ଥିବା ସମୟରେ ପାର୍ଥିବ ଶରୀରରେ ସେମାନେ ବିବାହ କରନ୍ତି କିନ୍ତୁ ମଲା ପରେ ସେମାନେ ବିବାହ କରନ୍ତି ନାହିଁ ବିବାହ ନ କରି କେମିତି ରହିବେ ସେମାନେ ସ୍ୱର୍ଗର ଦୂତମାନଙ୍କ ପରି ରୁହନ୍ତି ହାଲେଲୁୟା ପ୍ରିୟ ପ୍ରଭୁଙ୍କ ଲୋକମାନେ ମାରୁ ମଧ୍ୟ ହାନି ପରେ ବିବାହ ମୁଁ ଆସୁ ଅନେକ ଭାଇ ଭଉଣୀ ଏଲୁ କିନା ନାନୋ ହାଦାନ ବିବାହ ମାଇ ହାନି ପରେ ମଧ୍ୟ ବିବାହ ଇଦି ମାରଣ୍ଡାରେ ଏଟା ମାଇ ଏଦି ମା ଦିନା ମୁଣ୍ଡରେ ଏଇଟି ଭାବୁଥିବେ এটা ভাবা বিষয়টা সাধারণ নয় ମୁଁ ଖାଉଛି ପିଉଛି ଘର କରିଛି ଗାଡି ଚଲାଉଛି ମଦ ପିଉଛି ସେଠି ମଧ୍ୟ ମଦ ମିଳିବ ନା ଏଠି ସବୁ ମିଳିବ ସେଠି ମିଳିବ ନାହିଁ କେବଳ ସ୍ୱର୍ଗର ଦୂତମାନଙ୍କ ପରି ହିଁ ଧଳା କପଡା ପିନ୍ଧିକିରି ଖାଲି ହାଲେଲୁୟା ହାଲେଲୁୟା କରି କରି ରହିବା ପ୍ରିୟ ପ୍ରଭୁଙ୍କ ଲୋକମାନେ ମଲା ପରେ ଲୋକେ ବିବାହ କରନ୍ତି ନାହିଁ ସେମାନେ ସ୍ୱର୍ଗର ଦୂତମାନଙ୍କ ପରି ରହିବେ କାହା ପରି ରହିବେ ସ୍ୱର୍ଗର ଦୂତମାନଙ୍କ ପରି ରହିବେ ଫାରୁସୀ ମାନେ ଯେହୁଦୀ ମାନେ ପ୍ରଶ୍ନ ପଚାରୁଛନ୍ତି ଯେ ପୁନରୁତ୍ଥାନ ସମୟରେ ସେ ସ୍ତ୍ରୀ କାହାର ହେବ ଯେତେବେଳେ ସେମାନେ ଉଠିବେ ଏ 7 ଜଣ ଯାକ ଉଠିବେ ସେତେବେଳେ ଏ ସ୍ତ୍ରୀ କାହାର ହେବ 7 ଜଣ ଯାକ ତାକୁ ବିବାହ କରିଥିଲେ ପ୍ରଭୁ ହେଲେ ପୁନରୁତ୍ଥାନ ସମୟରେ ସେ ସ୍ତ୍ରୀ କାହାର ହେବ বড় ভাই রহব না সান ভাই রহব না লাস্ট ভাই রহব না মঝিয়া ভাই রহব নাই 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 পুনরুত্থান সময়ে লোকମାନେ যেତେବେଳେ উঠিবে সেতেବେଳେ লোকে বিবাহ করিবে নাই বাবু সেমানে স্বর্গর দূতମାନଙ୍କ পরি রহিবে হালেলুয়া কেতে লোক স্বর্গর দূতମାନଙ୍କ পরি ପାଇଁ ହାତ ମାନେ ଚାହୁଛନ୍ତି ହାତ ଟିକେ ଟେକ କେତେ ଲୋକ ବିବାହ ହେବା ପାଇଁ ଚାହୁଛନ୍ତି ସ୍ୱର୍ଗରେ ଟିକେ ହାତ ଟେକ ନା କା ଜଣେ ଆଉ ବାକି ଖାଲି ସୁଖା ପୁଡେ ପୁଡେ ଖାଇବା କଥା ସତନା ନାହିଁ ହାଲେଲୁୟା କାର ଦୁଇ ହାତ ଅଛି ହାତ ଟେକ କାର ଦୁଇ ହାତ ଅଛି ଟେକ ନାରେଙ୍ଗରେ କାର ଗୋଟେ ହାତ ଅଛି ଟେକ ବୋଲା ଜଣେ ମାଟି କି ପକେଇ ସକାଳେ ଦେଖିଲ ବକ୍ତା କହିଲେ କାର ଗୋଟେ ହାତ ଅଛି ହାତ ଟେକ ବୋଲା ଜଣେ ମା ଲାଷ୍ଟରେ ବସି ହାତ ଟେକି କାହିଁକି ସେ ହାତ ଟେକିଲା ଗୋଟେ ବାକ୍ୟ କହିବା ସମୟରେ ଅନ୍ୟ ମନସ୍କ ଥିଲେ ସେମିତି ମିସ୍ ହୁଏ ବାକ୍ୟ କହିବା ସମୟରେ ନିଜର କର୍ମକୁ ଗୋଟିଏ ଜାଗାରେ ରଖିବାର ଅଛି ଲକ୍ଷ୍ୟରେ ରଖିବାର ଅଛି ବାକ୍ୟ ଆଡକୁ ନିଜର କର୍ମକୁ ନିଜର ମନକୁ ଲକ୍ଷ୍ୟରେ ରଖିଲେ ଆମେ କଣ ହେବା ନାହିଁ ଅଫେଣ୍ଡେଡ ହେବା ନାହିଁ ତେଣୁ ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ ହେଲେ ମଲା ପରେ ଲୋକେ ବିବାହ କରନ୍ତି ନାହିଁ ଭାବନ୍ତୁ ନାହିଁ ଯେ ମୁଁ ମଲା ପରେ ମଧ୍ୟ ମାଂସ ଖାଇବି ବିରିୟାନୀ ଖାଇବି ଏବେ ଆମେ ମନ ଇଚ୍ଛା ମାର ବାଜିବା 2-3 ଦିନ ଆଇସ୍କାନାଣ୍ଡେରି ପିଟାଙ୍ଗିଚେ ପିଟାଙ୍ଗ ପର୍ଟାଇଚେ ପର୍ଟା କ୍ଷୀରଚା ଡିକାସିନ୍ ଖାବେ କିଛି ଭଲ ମନ୍ଦ ବାଜିବ ଯେ ମାର 3 ଦିନ ନା ସ୍ୱର୍ଗରେ ସେଟା ମିଳିବ ନାହିଁ ସ୍ୱର୍ଗରେ ସେ ସବୁ ମିଳିବ ନାହିଁ କେବଳ ଈଶ୍ୱରଙ୍କର ଦୂତମାନଙ୍କ ପରି ରହିବ ହାଲେଲୁୟା ଦେଖିବେ ପ୍ରଥମ କରିନ୍ଥିୟ 15 ପର୍ବର 1 ପର୍ବର 20
ପ୍ରଥମ କରନ୍ତି 15 ପର୍ବର 20 ଦେଖି। କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିରାପ ପ୍ରଥମ ଫଳ ସ୍ୱରୂପେ ଉତ୍ଥିତ ହୋଇଅଛନ୍ତି। କାରଣ ମନୁଷ୍ୟ ଦ୍ୱାରା ମୃତ୍ୟୁ ଉପସ୍ଥିତ ହୋଇଥିବାରୁ ମନୁଷ୍ୟ ଦ୍ୱାରା ମଧ୍ୟ ହାଲେଲୁୟା ହାଲେଲୁୟା। 15-20 ପଦ ପଢିଲ କି? ପ୍ରଥମ କରିନ୍ଥିୟ 14-20 ଟିକେ ପଢ। हे भाई माने सॉरी ସେଇଟା ଥାଉ ଠିକ ଅଛି। ହେଲେ ଆମେ ଦେଖୁଛୁ ଏଠାରେ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ମହାନିଦ୍ରା ହେଲା ପରେ ମାନଙ୍କ ନିକଟ ଯାଇ ସୁସମାଚାର କଲେ। ଆଉ ସେ 3 ଦିନରେ ଉଠିଲେ। କାହିଁକି ଉଠିଲେ? ମୃତ୍ୟୁ ଲୋକମାନଙ୍କ ପାଇଁ ସେ ଉଠିଥିଲେ। ଆତ୍ମାରେ ସେ ଯାଇଥିଲେ। ଆଉ ଯେଉଁମାନେ ବର୍ତ୍ତମାନ ଜୀବିତ ଅଛୁ ସେମାନଙ୍କ